ଲକ୍ଷ୍ମୀ ସ୍ୱରୂପିଣୀ ରୁକ୍ମିଣୀ ସମସ୍ତ ସଖୀ ମାନଙ୍କୁ ଏକତ୍ର କରି ଆଚ୍ଛା ଇଏ ବନସ୍ତର ଶୋଭା ବିସ୍ତୃତ ଅରଣ୍ୟର ଶୋଭାକୁ ଆସ୍ୱାଦନ କରୁଥିଲେ। ପଣ୍ଡିତ ଏହି ସମୟରେ ହେଲା କଣ ଯଦୁମଣି ସାହିତ୍ୟ ଆଉ ବୋଧେ ଛାନ୍ଦ ଗାଇବା ଆଜ୍ଞା ପିଲବାନ କଲା ମୋର ଜ୍ୟୋତିଅ ମୋର ମାର୍ଗେ ଗତି ରଚୁଥିଲେ ଦ୍ୱାରା ବତି କି ରଚୁଥିଲେ ଦ୍ୱାରା ବତି କି ରଚୁଥିଲେ ଦ୍ୱାରା ବତି କି ସଙ୍ଗିନୀ ସଙ୍ଗ ସଙ୍ଗୀତର ତରଙ୍ଗ ରାଜି ବାଜି ଗଲା ଛୁଟି କି ବାଳା ବିଳାସ ବାଳା ବିଳାସ ବନେ ପ୍ରବେଶ ହେଲେ ଯାଇ ବାଳା ବିଳାସ ବାଳା ବିଳାସ ବନେ ପ୍ରବେଶ ହେଲେ ଯାଇ ଅଘ କୀର୍ତ୍ତି କର୍ତ୍ତନ କର୍ତ୍ତା କୀର୍ତ୍ତନ ନର୍ତ୍ତନେ ରସନା ରସାଇ ବାଳା ବିଳାସ ବାଳା ବିଳାସ ବନେ ପ୍ରବେଶ ହେଲେ କବି କହିଲେ ଅମର ଜ୍ୟୋତି ଅମର ମାର୍ଗେ ଗତି ରଚୁଥିଲେ ଦ୍ୱାରା ବତି କି ଅମର ପଣ୍ଡିତ ହେଲେ ଆଜ୍ଞା ଦେବତା ଅମର ମାର୍ଗ ହଉଛି ଆକାଶ ପଥ ଏ ଆକାଶ ପଥରେ ପଣ୍ଡିତ ଦେବର୍ଷି ନାରଦ ଆଜ୍ଞା ଯାତାୟନ କରୁଥିଲେ କୁଆଡେ ନା ରଚୁଥିଲେ ଦ୍ୱାରାବତୀ କି ସେଦିନ ଆଜ୍ଞା ଭଗବାନ କୃଷ୍ଣଙ୍କ ସହିତ ଦେଖା ହେବା ପାଇଁ ଦ୍ୱାରିକାକୁ ଯାଉଥିଲା ଆଜ୍ଞା ଦେବର୍ଷି ନାରଦ। ଆଚ୍ଛା କବି ଲେଖିଲେ ଅମର ଜ୍ୟୋତି ଅମର ମାର୍ଗେ ଗତି ରଚୁଥିଲେ ଦ୍ୱାରାବତୀ କି ବେଶ ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା ସ୍ମୃତି କି ବେଶ ଇଏ ସଖୀ ମାନଙ୍କର ସଙ୍ଗୀତର ମୂର୍ଚ୍ଛନା ଦେବର୍ଷି ନାରଦଙ୍କର କର୍ଣ୍ଣକୁ ଆଜ୍ଞା ବାଜିଲା। ବୋଲା ବାଳା ବିଳାସ ବନେ ପ୍ରବେଶ ହେଲେ ଯାଇ ଯାଇ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ ଅଘ କହିଲେ ପଣ୍ଡିତେ ପାପ ପାପକୁ କାଟେ ଭଗବାନଙ୍କ ନାମ ନାମ ଅଘ କୀର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ଭଗବାନଙ୍କର ନାମକୁ ଗାନ କରି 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 ଦେବର୍ଷି ନାରଦ ଆଜ୍ଞା ଯାଉଥିଲେ ଦ୍ୱାରିକା କଟକକୁ ବେଶ ଇଏ ସଖୀ ମାନଙ୍କର ସଙ୍ଗୀତ ମୂର୍ଚ୍ଛନା ଶବ୍ଦକୁ କର୍ଣ୍ଣରେ ଶୁଣି ଆଚ୍ଛା আসি আজ্ঞা সেই বিস্তৃত বনস্তরে দেবর্ষি নারদ প্রবেশিলে হে নারায়ণ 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 সখী ହୁଲୁ ନାରଦ ମହର୍ଷି ଆସିଲେ ଆଚ୍ଛା ଆରେ ନାରଦ ଏମିତି এবে সুন্দর পণ্ডিত দরবার নারদ আসছেন এমিতিকা বলা মহতি নারদ শৈব তুমরা শৈচ্ছাবতী কাস্তপি সরস্বতী শৈব ত্রয় বিনা প্রকৃতিতা পণ্ডিতে মহতি নামক বীণাকু ধরি আজ্ঞা দেবর্ষি নারদ আগমন কলে পদিয়ে গীত গোবিন্দ গাইবি জয়দেব গোস্বামীকর ଦେଖିବା जो गीत को शुणिले जगह को निद लगे ଆଜ୍ଞା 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 राति 4टा भोर जो गीत बाजे श्रीक्षेत्र धामरे आज्ञा रुक्मिणी परिणय करुछि रुक्मिणी परिणय आज्ञा हौ आ गोटे थाक अछि मोर आज्ञा निश्चित कथा दोछि करबी हौ पिलेमान ଆଜ୍ଞା ताले आसंतु आज्ञा हे मोर पंडित मंडली कवि कहिले नारद आसुछंदी आज्ञा ହଁ जयदेव गोस्वामीकर पदे गीत गोविंद ଦେଖିବା हरि दिन मणि मंडल मंडल ହରି ଦିନ ମଣି ମଣ୍ଡଳ ମଣ୍ଡଳ ହେ भव खंडन ହେ
ନାରଦ ଭଗବାନଙ୍କର ନାମ ଗାନ ଗୁଣ ଗାନ କଲି ପ୍ରଭୁଙ୍କର ସୁନ୍ଦରମୟ ଚରିତ୍ର ନାମକୁ କୀର୍ତ୍ତନ କରି ଗାନ କରି ତୁଣ୍ଡରେ ଚର୍ବିତ କରି ଆସି ରୁକ୍ମିଣୀଙ୍କ ପାଖରେ ପହଞ୍ଚିଲେ। ଆଜ୍ଞା ରୁକ୍ମିଣୀକୁ ଧରି ଆଚ୍ଛା ଯେତେବେଳେ ସଙ୍ଗୀତ ମୂର୍ଚ୍ଛନାରେ ପଣ୍ଡିତ ନିମଗ୍ନ ଥିଲେ ବେଶ ଦେବର୍ଷିଙ୍କୁ ଦର୍ଶନ କରି ଆଜ୍ଞା ରୁକ୍ମିଣୀ କଣ କଲେ ଦେଖିବା ଯଦୁମଣି ନାରାୟଣ ନାରାୟଣ ଏ ନାରାୟଣ। ପ୍ରଣାମ ମହର୍ଷି। ମହର୍ଷି ପ୍ରଣାମ ଗ୍ରହଣ କରନ୍ତୁ। ଯଦୁମଣି କହିଲା ଆଜ୍ଞା ରୁକ୍ମିଣୀ କଣ କଲେ କଲା କରକ ଦନ୍ତୀ କରକଜ ଝଟତି କରକିତ ହେଲା ଦେଖି ଯେ କଲା କରକ ଦନ୍ତୀ କରକଞ୍ଜ ଝଟତି କରକିତ ହେଲା ଦେଖି ଯେ ଯଦୁମଣି କହିଲେ ହଁ କରକଦନ୍ତୀ ହଁ ଶୁଭ୍ରଦନ୍ତୀ ଆଚ୍ଛା ପାନ ନ ଖାଆନ୍ତି କୁଆ ପଥର ପରି ଯାହାର ଦନ୍ତୀ ସେ ହେଲେ କରକ ଦନ୍ତୀ ଆରେ ଆରେ କରକଞ୍ଜ ଝଟନ୍ତି ଦିଟା ଏକ ହସ୍ତକୁ ଆଜ୍ଞା ଝଟତି ଭାବରେ ସୁନ୍ଦର ଭାବରେ ଯୋଡି ଦେଲେ କରକିତ ଅର୍ଥ ମୁଦ୍ରିତ କରିଦେଲେ ଦିଟା ଏକ ହାତକୁ ଯୋଡି ମୁଦ୍ରିତ କରି ରୁକ୍ମିଣୀ ଦେବର୍ଷିଙ୍କୁ ନମସ୍କାର କଲେ ଆଚ୍ଛା ଆଚ୍ଛା ବର୍ଷି କଲେ କଣ ଯଦୁମଣି ଲେଖିଲେ ଦେଖିବା କଲେ ବୋଲ ଖି ଅକ୍ଷମାଳାକୁ କକ୍ଷ କଲେ ଅତି ତୁନା ଦେଲେ ରଖିजे ରହି ଆନନ୍ଦେ ଆନନ୍ଦେ ରହି ଆନନ୍ଦେ ଆନନ୍ଦେ ଇଏ ଅଞ୍ଜଳି କରି କର ଦୟ ବିହିଜ ବିହିଏ କଲେ କଲ୍ୟାଣ ଧେନି ମୋହି ଗଲେ ହୃଦୟ ଆଜ୍ଞା କବି ଲେଖିଲେ କରକଦନ୍ତୀ କରକଞ୍ଜ ଝଟତି କରକିତ ହେଲା ଦେଖି ଯେ ପଣ୍ଡିତେ ବଲ୍ଲଖୀ କହିଲେ ନିଜର ବୀଣାଟାକୁ କାଖରେ ଜାକି ଦେଲେ ଅକ୍ଷମାଳାଟାକୁ କାନରେ ଗୁରାଇ ଦେଲେ ରହି ଆନମ୍ରେ ଅଞ୍ଜଳି କରି କର ଦୟ କହିଲେ ବିହିଜ ବିହିଏ କଲେ କଲ୍ୟାଣ ବୋଲେ ବିହିଜ ବିହି ଯତନେ ଏ କଲ୍ୟାଣ ଘେନି ମୋହି ଗଲେ ହୃଦୟ ବିହି କହିଲେ ବ୍ରହ୍ମା ଆଚ୍ଛା ବିହିଜ ଜାତାର୍ଥେ ହଁ ବିଧାତାଙ୍କର ପୁଅ ହେଲେ ନାରଦ ଆଚ୍ଛା ନାରଦ କହିଲେ ହେ ରୁକ୍ମିଣୀ ହଁ ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇ ଆଚ୍ଛା ଏହି ଆଶୀର୍ବାଦ କରୁଛି ହଁ ଏ ଜନ୍ମରେ କୃଷ୍ଣ ତୁମର ପତି ହୁଅନ୍ତୁ ତାହେଲେ ପଣ୍ଡିତ ମଣ୍ଡଳୀ ଯେତେବେଳେ ଦେବର୍ଷି ଆଜ୍ଞା ନାରଦ ରୁକ୍ମିଣୀ ଯେତେବେଳେ ପ୍ରଣାମ କଲେ ଭଗବାନ କୃଷ୍ଣ ପତି ହେବେ ବୋଲି ଆଶୀର୍ବାଦ କଲେ ବିହିଜ ବିହି ଯତନେ ଏ କଲ୍ୟାଣ ଘେନି ମୋହି ଗଲେ ହୃଦୟ ଗୋଟେ ସ୍ୱତନ୍ତ୍ର ଆଶୀର୍ବାଦଟିଏ ଦେଲେ ହେ ପଣ୍ଡିତ ମଣ୍ଡଳୀ କୋଉ ଆଶୀର୍ବାଦ ଭଗବାନ କୃଷ୍ଣକୁ ସ୍ୱାମୀ ରୂପରେ ପାଇବା ପାଇଁ ଆଚ୍ଛା ଯଦୁମଣି ସାହିତ୍ୟ ଆଜ୍ଞା କେମିତି ଆଶୀର୍ବାଦଟା ଥିଲା ହେ ପଣ୍ଡିତ ମଣ୍ଡଳୀ ଦେବର୍ଷି ନାରଦଙ୍କ ତୁଣ୍ଡରୁ ଆଜ୍ଞା ଭଗବାନ କୃଷ୍ଣ ସ୍ୱାମୀ ହୋଇକି ପ୍ରାପ୍ତ ହେବା ପାଇଁ କୋଉ ଆଶୀର୍ବାଦଟା କେମିତି ଥିଲା ଆଚ୍ଛା ଯଦୁମଣି ଆଜ୍ଞା ସାହିତ୍ୟ ଆଉ ପଦେ ଛାନ୍ଦ ବାପା ରାଗଟି କଲ୍ୟାଣ ଭାରି ଆଜ୍ଞା ଦେଖିବା কলা যাহাঙ্ক লগ্ন হেই। ত্যক্ত গলে মন মুক্ত হই ଯିବା কর্ম ମୁକ୍ତ ହୋଇଯିବା କର୍ମକୁ দিয়ে মুক্ত ହୋଇଯିବା দিয়ে নির্বিকারী তপ ଚାରିଆ କରିଲେ ମାଲିକ ସୋନାରୀ ଜନ୍ମକୁ ଏଇ ମୋହନ ଅପଗନେ দিয়ে বিজুଳି ঝলিবি মস্তরে কলিন্দা ধরি দিশু বড়ি মরদর সেই মোহন ଯାହାଙ୍କ ଲୋକ ହୋଇଯିବା କର୍ମକୁ ଆଚ୍ଛା ଭଗବାନଙ୍କୁ ଯେ ନେତ୍ରରେ ଦେଖେ ଆଜ୍ଞା ତାର କର୍ମ ବାସନା ପ୍ରତି ଆସକ୍ତି ଥାଏ
ଭଗବାନଙ୍କୁ ଯେ ଆଖିରେ ଦେଖେ ଦେଖେ ଆଜ୍ଞା ଯାହା ପଚାରନ୍ତୁ ପଚାରନ୍ତୁ ଆଜ୍ଞା ଆଜ୍ଞା ତିନିଟା ଟପିକ ଦେଇଥିଲେ ଗୋଟେ କୁମାର ସମ୍ଭବ ରୁକ୍ମିଣୀ ପରିଣୟ ଗୋଟେ ଅଭିମନ୍ୟୁ ବଧ ଆଜ୍ଞା ତିନିଟା ଆଗରୁ ମୁଁ ଆଜ୍ଞା ଗୋଟିଏ ଚଏସ୍ କଲି ଆଉ ଗୋଟେ ଥାକ ମୋର ଅଛି ମୁଁ କୁମାର ସମ୍ଭବ କରିବି କଥା ଦଉଛି ମୁଁ କରିବି ହଉ ପିଲାମାନେ ତାହେଲେ ପଣ୍ଡିତ ମଣ୍ଡଳୀ କହିବାର ଅର୍ଥ ଯାହାଙ୍କୁ ଆଖିରେ ଦେଖିଲେ ଆଚ୍ଛା ପଣ୍ଡିତ କର୍ମମୟ ବାସନା ସବୁ ଦୂରେଇ ଯାଏ ଆଜ୍ଞା ଏହେ ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ ଜନ୍ମକୁ ଯାହାର ବିକାର ନାହିଁ ତାକୁ ନିର୍ବିକାରୀ କୁହାଯାଏ ହେ ପଣ୍ଡିତ ମଣ୍ଡଳୀ ଭଗବାନଙ୍କୁ ଦେଖିଲେ ଆଉ କିଛି ମଣିଷର ଦରକାର ନାହିଁ ଭାଗବତ କହିଲେ କହିଲା ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ ଆଉ କି ଅଛି କୁହ ଭାବେ ଆଉ କି ଅଛି କୁହ ଭାବେ ଆଉ କି ଅଛି କୁହ ଭାବେ ଭଗବାନଙ୍କୁ ଆଖିରେ ଦେଖିଲେ ପଣ୍ଡିତ ଆଉ ସଂସାର ବନ୍ଧନର ବାନ୍ଧନ ତାକୁ କେବେ ସ୍ପର୍ଶ କରିବ ନାହିଁ ନା ନା ହେ ପଣ୍ଡିତ ମଣ୍ଡଳୀ ଏଇଥିପାଇଁ କବି ମାନେ ପଣ୍ଡିତ ବେଶୀ ଭୟ କରନ୍ତି ବିଷୟକୁ ଆଜ୍ଞା ଆଜ୍ଞା ଜ୍ଞାନୀ ମାନଙ୍କର ବିଷ ହଉଛି ପଣ୍ଡିତ ବିଷୟା ସେଇଥିପାଇଁ ବିଷଟାକୁ ଆଜ୍ଞା ସେଇମାନେ ଆଜ୍ଞା ବୈରାଗ୍ୟକୁ ଅର୍ଜନ କରନ୍ତି ପଛେ ବିଷକୁ ପରିତ୍ୟାଗ କରନ୍ତି ଆଜ୍ଞା ଜ୍ଞାନୀ ମାନେ କେବେ ହେଲେ ପଣ୍ଡିତ ବିଷୟକୁ ଆସକ୍ତ ହୁଅନ୍ତିନି ନାଇଁ। କାହିଁକି ନା ବିଷୟରେ ଭଗବାନ ନଥାଏ ଆଜ୍ଞା ଭାଗବତ କହିଲେ ବିଷୟ ସୁଖରୁ ନିବୃତ୍ତ ସ୍ଥିତ ପ୍ରଜ୍ଞ ବୋଲି ତାକୁ ତ ତାକୁ ତ ଅଜ୍ଞାନୀ ପ୍ରାଣୀ ପକ୍ଷେ ରାତ୍ରି ସଂଯମୀ ଦିବସ ବୋଲାନ୍ତି ଅଜ୍ଞାନୀ হইলে জাগ্রত জ্ঞানী হুঁতি নিদ্রাগত বেশ অজ্ঞানী অন্ধারে ভ্রমই সংযমী জ্ঞানরে দেখই অজ্ঞানী বিষୟରେ রসে সংযমী তহিরে ন পশে আজ্ঞা এইথিপাই জ্ঞানী পাই সদাসর্বদা কাম হଉଛି বিষ ବିଷ হে মোর পণ্ডিত মণ্ডলী ভগবানଙ୍କୁ যে দেখে বেশ তার বিষয় বাসনা প্রতি আসক্ত হই নথায়ে নাই। কবি লেখিলে যাহাঙ্ক লোকনু ত্যক্ত কলে মনু মুক্ত হই ହୋଇଯିବ ନା କର୍ମକୁ ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ନାରୀ ଜନ୍ମକୁ ଯାହାଙ୍କର ବିକାର ନାହିଁ ସେ ହେଲେ ନିର୍ବିକାରୀ ନିର୍ବିକାରୀ ଯୋଉ ନିର୍ବିକାରୀ ପୁରୁଷ ମାନଙ୍କର ମନକୁ ତୃପ୍ତ କରିବା ପାଇଁ ଆଜ୍ଞା ଯିଏ ଗୋପୀ ରୂପରେ ଜନ୍ମ ଦେଇ ଯାହାଙ୍କ ପାଇଁ ଅପ୍ରାକୃତ ସୁଖ ଆଜ୍ଞା ବାଣ୍ଟି ଥିଲେ କହିଲା ସେହି ମୋହନ ହେଲେ କୃଷ୍ଣ କୃଷ୍ଣ ମୋହନ ଅପଘନେ ହୁଅ ନିଘନ ତାଙ୍କର ଦେହକୁ ତୁମେ ପାଇଲା ପରେ କେମିତି ଦେଖାଯିବ କେମିତି ବିଜୁଳି ଝଳି ବିମ୍ବାସ ତଳେ କଳିନ୍ଦା ଝଳି ଦିଶୁ ବଳି ପରିବର୍ତ୍ତନ ବିଜୁଳି ଯେମିତି ଆକାଶରେ ଆଜ୍ଞା ମାରେ ମାରେ ଇଏ କଳିନ୍ଦା କହିଲେ ପଣ୍ଡିତେ କାଳିନ୍ଦୀ ହ୍ରଦ କାଳିନ୍ଦୀ ହ୍ରଦ ଜଳ ହଉଛି କଳା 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 ଜଳରେ ଯଦି ଆଜ୍ଞା ବିଜୁଳି ମାରିବ ସେ କେମିତି ଦେଖାଯିବ କେମିତି? ଅତି ସୁନ୍ଦର କବି ଲେଖିଲେ ଏଇ ବିଜୁଳି ଯେମିତି ଯମୁନା ସ୍ରୋତରେ ମାରେ ମାରେ କୃଷ୍ଣଙ୍କର ଶରୀରକୁ ପ୍ରାପ୍ତ କରି ବେଶ ତୁମେ ସେତିକି ଶୋଭା ବିବର୍ଦ୍ଧନ ସୌନ୍ଦର୍ଯ୍ୟ ଦେଖାଯିବ ହେ ଆଜ୍ଞା ଯେତେବେଳେ ଦେବର୍ଷି ଏଇ କଥା କହିଲେ ରୁକ୍ମିଣୀ ଆଉ ଟିକେ ପଣ୍ଡିତ ଅଙ୍କୁର ଗଲେ ଆଉ ଟିକେ ପ୍ରଶ୍ନ କଲେ ହେ ଦେବର୍ଷି ମୁଁ ଯୋଉ ଭଗବାନ କୃଷ୍ଣକୁ ସ୍ୱାମୀ ରୂପରେ ପାଇବି ତାଙ୍କର ମହିମା ଦୟାକରି ମତେ ଆଉ ଟିକେ କୁହନ୍ତୁ ସାରେ ମୁଁ ଏଇ ଗାଁକୁ 5 ଦିନ ଧରି ପାଲାକୁ ଆସିଛି ଓହୋ ତୁମେ ଗ୍ରାମକୁ 5 ଦିନ ଧରି ପାଲା ଗାଇବାକୁ ଆସିଛ ଏ ଗାଁରେ ହଁ ଗୋଟିଏ ବର ପାତ୍ର ହଁ। ମୋ ନାତୁଣୀ ପାଇଁ ମୁଁ ଠିକ କରିକି ଗଲି ଆଚ୍ଛା ତମ ନାତୁଣୀ ପାଇଁ ଗୋଟେ ବର ପାତ୍ର ତୁମେ ନିର୍ବାଚିତ କଲ ମୋ ନାତୁଣୀ କି କହିଲି ମୁଁ ଯୋଉ 5 ଦିନ ପାଲାକୁ ଯାଇଥିଲି ହଁ ଭଲ ବର ପାତ୍ରଟିଏ ଠିକ କରିଛି ଆଚ୍ଛା ତାପରେ ସେ ନିଶ୍ଚୟ ମତେ ପଚାରିବ ହଁ ଟୋକାଟି ଦେଖିବାକୁ କେମିତି ହଁ କେତେ ପାଠ ପଢିଛି ଆଚ୍ଛା କୋଉ ଚାକିରି କରିଛି ଆଜ୍ଞା ସତ କଥା ଯେତେବେଳେ ମା ରୁକ୍ମିଣୀ ହଁ। ଦେବର୍ଷି ନାରଦ ତୁମେ କୃଷ୍ଣ ସ୍ୱାମୀ ହୁଅନ୍ତୁ ବୋଲି କହିଲେ ଭଗବାନଙ୍କର ଆହୁରି ମହିମା ଉପରେ ଜାଣିବାକୁ ତାଙ୍କର ମନ ଆସକ୍ତ ହେଲା ଦେଖନ୍ତୁ ଆଜ୍ଞା ଭଗବାନଙ୍କ ମହିମା ଉପରେ ଆଉ ଗୋଟେ ଛାନ୍ଦ ଦେବର୍ଷି କହିଲେ ଯଦୁମଣି ସାହିତ୍ୟ ଆଜ୍ଞା ଆଜି ତ ଖାଲି ଛାନ୍ଦରେ ପାଲା ବୋଲା ମହେନ୍ଦ୍ର ମଣି ସୁନ୍ଦର